ଜୟ ଜଗନ୍ନାଥ, ମନସ୍ମିତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ କେଉଁଝରର ଗୋଟେ ବହୁତ ହି ଫେମସ୍ ଆଇଟମ୍ ମୁଗ ଡାଲି ଖେଚୁଡ଼ିର ରେସିପି। ଏଥିରେ କଳା ମୁଗ ପଡ଼ିଥାଏ, ଯାହାକି ଏହି ଖେଚୁଡ଼ିର ସ୍ପେଶିଆଲିଟି। ବହୁତ ସୁଆଦିଆ ବାସ୍ନା ସହିତ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ବନେଇବା ବି ବହୁତ ଇଜି, ମାତ୍ର 15 ମିନିଟ୍ରେ ରେଡ଼ି ହୋଇଯାଏ। ଚାଲନ୍ତୁ ଦେଖିନେବା ଏଠି ମୁଗ ଖେଚୁଡ଼ି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ହେବ। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟିଏ ବାଉଲର ଅରୁଆ ଚାଉଳ। ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ସେମ୍ ବାଉଲରେ ମାପିକି ହାଫ୍ ବାଉଲର କଳା ମୁଗ ଡାଲି। ମୁଗ ଡାଲି ଦେଖନ୍ତୁ, ଏଠି ମୁଁ ଚୋପା ଲଗା ଫାଳ ମୁଗ ଡାଲି ନେଇଛି। ଆଉ କିଛି ଗୋଟା ମସଲା, ଯେଉଁଥିରେ କି ମୁଁ ନେଇଛି ଡାଲଚିନି, ଲବଙ୍ଗ, ଗୋଲମରିଚ, 3ରୁ 4ଟି ଗୁଜୁରାତି ଆଉ ଗୋଟିଏ ଷ୍ଟାର ଫ୍ଲାୱାର। ଆଉ ନେଇଛି ଗୁଆ ଘିଅ। ଏଠି ଗୁଆ ଘିଅ ନିଶ୍ଚୟ ପକାଇବେ, ଯାହାକି ବାସ୍ନା ସହିତ ଟେଷ୍ଟକୁ ମଧ୍ୟ ବଢ଼ାଇଥାଏ। ଏବେ ଗ୍ୟାସକୁ ଅନ୍ କରି ସେଥିରେ ପ୍ରେସର କୁକରକୁ ବସାଇବା। କୁକର ଗରମ ହେଲା ପରେ ମୁଁ ସେଥିରେ 2 ବଡ଼ ସ୍ପୁନ୍ ଗୁଆ ଘିଅ ଦେବି। ଘିଅ ଗରମ ହେଲା ପରେ ସେଥିରେ ଗୋଟିଏ ତେଜପତ୍ର ପକାଇବି ଆଉ ରେଡ଼ି କରି ରଖିଥିବା ଗୋଟା ମସଲା ପକାଇବା। ମୁଗ ଖେଚୁଡ଼ିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏହି ହେଙ୍ଗୁ। ହେଙ୍ଗୁକୁ ଜମା ବି ସ୍କିପ୍ କରିବେନି, ୟାକୁ ପକାଇଲେ ବଢ଼ିଆ ବାସ୍ନା ହୋଇଥାଏ। ତାପରେ ସବୁକୁ ଘିଅ ସହିତ ମିଶାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଗରମ ହେବାକୁ ଦେବେ। ତାପରେ ଏଥିରେ ଚାଉଳ ଆଉ ମୁଗ ଡାଲିକୁ ମିଶାଇକି ଧୋଇକି ରଖିଥିଲେ, ୟାକୁ ପକାଇବା। ସବୁ ଜିନିଷକୁ ଦେଇ ସାରିଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା, ଯେମିତିକି ପାଣି ଅଂଶ କିଛି ରହିବ ନାହିଁ। 5 ମିନିଟ୍ ପରେ ଚାଉଳ ଆଉ ମୁଗ ଡାଲି ଭଲସେ ଭାଜି ହୋଇଗଲା ପରେ ଏଥିରେ ମୁଁ ଦେବି ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲୁଣ, 2 ସ୍ପୁନ୍ ଚିନି ଦେଇକି ସବୁକୁ ଭଲସେ ମିଶାଇବା। ଆପଣ ଚାହିଁଲେ ଏଥିରେ ଲୁଣ ଆଉ ଚିନିର ମାତ୍ରା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ 1ରୁ 2 ମିନିଟ୍ ଭଲସେ ଭାଜି ହୋଇଗଲା ପରେ ଏଥିରେ ସେମ୍ ବାଉଲରେ ମାପିକି ମୁଁ 3 ବାଉଲ ପାଣି ଦେବି। ମନେ ରଖନ୍ତୁ, ଚାଉଳ ଆଉ ମୁଗ ଡାଲିକୁ ମିଶାଇ ଯେତିକି ବାଉଲ ହେବ ତାର ଡବଲ ବାଉଲ ପାଣି ଦେବେ। ୟା ପରେ ସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ କୁକରର କଭର ଲଗେଇକି 3ଟି ହ୍ୱିସିଲ୍ ଦେବା। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏଠି ମୋର 3ଟି ସିଟି ହୋଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରି କୁକରର ବାଷ୍ପ ଗଲା ତକ୍ ୱେଟ୍ କରିବି। କିଛି ସମୟ ପରେ କୁକରର ଗ୍ୟାସ୍ ଗଲା ପରେ ଏବେ କଭର ଖୋଲିବା। ଦେଖନ୍ତୁ, ଆମ ଖେଚୁଡ଼ିଟି କେମିତି ପରଫେକ୍ଟ ହେଇଛି। ଏଠି ଆମର ଗରମା ଗରମ ଖେଚୁଡ଼ି ରେଡ଼ି। ଦେଖନ୍ତୁ, ଆମ ଖେଚୁଡ଼ିର ଚାଉଳ ଆଉ ଡାଲି କିପରି ପରଫେକ୍ଟ ସିଝିଛି, ଆଉ ତଳୁ ପାଣି ମଧ୍ୟ ନାହିଁ ଆଉ ନା ଲାଗି ବି ନାହିଁ। ୟାକୁ ଏବେ ସର୍ଭ କରିବା। ମୁଗ ଖେଚୁଡ଼ିକୁ ମୁଁ ଏଠି ଡାଲି, ଟମାଟୋ ଖଟା ଆଉ ପାମ୍ପଡ଼ ସହିତ ସର୍ଭ କରିବି। ୟାକୁ ପୂଜା ପର୍ବରେ ବା ବ୍ରତ ଟାଇମ୍ରେ ବନେଇକି ଖାଆନ୍ତୁ ଓ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ମାରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ରେସିପି ସେୟାର କରିବି ଆପଣ ଫାଷ୍ଟ ଦେଖିପାରିବେ। ଓକେ, ବାଏ, ଜୟ ଜଗନ୍ନାଥ।